ହାଏ ଏଚ୍ ଭି ଏସ୍ ଟିମ୍। ଆଜି ମୁଁ କହିବାକୁ ଯାଉଛି ଏୟାରକୁଲ୍ ଚିଲର୍ କେମିତି ଅନ୍ କରିବା। ଫାଷ୍ଟ କେମିତି ଅନ୍ କରିବା ମୁଁ ଆପଣଙ୍କୁ ଜଣାଉଛି। ଏୟାରକୁଲ୍ ଚିଲର୍ ଅନ୍ ଅଫ୍ କେମିତି କେମିତି ଆମେ ଚଲେଇବା, ଅପରେଟ୍ ଫାଷ୍ଟ କ'ଣ କ'ଣ ଚେକ୍ କରିବା। ଦେଖନ୍ତୁ, ମୁଁ ଚିଲର୍ ଅନ୍ କରିବା ପାଇଁ ଯାଉଛି। ତ ଫାଷ୍ଟ ଏଇ ପ୍ୟାନେଲରେ ଇଏ ଅନ୍ ଅଛି କି ନାହିଁ। ଏଇଟା ହେଲା ଚିଲର୍ ପ୍ୟାନେଲର ଅନ୍ ଅଫ୍ ବ୍ରେକର। ତ ଏଟା ଅନ୍ ଅଛି। ତ ଏଠି ଆମ୍ପିୟର୍ସ ମିଟର ଲାଗିଛି, ଏଠି ଆମ୍ପିୟର୍ସ ଦେଖିପାରିବ। ଅର୍ ପ୍ୟାନେଲରେ ତଳେ ଅଛି, ତ ପ୍ୟାନେଲ ଦେଖିପାରୁନି। ଭୋଲ୍ଟେଜ ଚେକ୍ କରିବ, 415, 430 ରହିବା ଦରକାର, 440 ରହିବା ଦରକାର। ତ ଫାଷ୍ଟ ଚିଲର ଅନ୍ କରିବା ପୂର୍ବରୁ ଚିଲର କିଛି ଜାଣିବା ଦରକାର। ଚିଲର ଅଏଲ୍ କେତେ ରହିବା ଦରକାର? ଅଏଲ୍ 40 45 ରହିବା ଦରକାର। ତାପରେ ଆମର ଅଏଲ୍ ଲେଭେଲ୍ ଚେକ୍ କରିବା ଦରକାର। ଅର୍ ହିଟର ଚେକ୍ କରିବା ଦରକାର, ହିଟର ଚାଲୁଛି କି ନାହିଁ। ହିଟର ଟେମ୍ପରେଚର 40ରୁ 45 ହେବା ଦରକାର, ତାହେଲେ ଯାଇକି ଚିଲର ଚାଲିବ। ଏୟାରକୁଲ୍ ଚିଲର ତ ହିଟର ନଥାଏ, ୱାଟର କୁଲ୍ ଚିଲର ଥାଏ। ତ ଫାଷ୍ଟ ଆମେ ଚଲେଇବା, ତ ଫାଷ୍ଟ ଦେଖିବା ପମ୍ପ ସବୁ ଅନ୍ କରିବା। First secondary pump, primary pump ଦୁଇଟାଙ୍କ ଏୟାରକୁଲ୍ ଚିଲରରେ ଥାଏ। ତ ଫାଷ୍ଟ ଚେକ୍ କରିବା। ଏଇଟା ହେଲା ୱାଲ୍, ଏଟା ଯାଇଛି, ଦେଖନ୍ତୁ, ଇଏ ଯାଇଛି ଆଉଟ୍, ଇଏ ଯାଇଛି ଇନ୍, ଇନ୍ ଯାଇଛି। ତ ଇନ୍ ୱାଲ୍ଟାକୁ ଆକୁ ଅନ୍ କରିବେ। ଅନ୍ କଲା ପରେ ଏଟା ଅନ୍ ଅଛି, ସବୁବେଳେ ଅନ୍ ଅଛି, ଅନ୍ ରଖି ରଖ। ଏ ୱାଲ୍ ଚେକ୍ କରିବେ। ଏ ୱାଲ୍ ଦେଖନ୍ତୁ, ଏ ୱାଲ୍ ଓପନ୍ ଥିବା ଦରକାର। ତ ଏଠି ସବୁ ପମ୍ପର ୱାଲ୍ ଇନଲେଟ୍ ଆଉଟଲେଟ୍ ଖୋଲା ଅଛି। ଏଟା ପ୍ରାଇମେରୀ ପମ୍ପ। ତ ପ୍ରାଇମେରୀ ପମ୍ପ, ଏୟାରକୁଲ୍ ଚିଲରରେ ପ୍ରାଇମେରୀ ପମ୍ପ, ସେକେଣ୍ଡାରୀ ପମ୍ପ ଦୁଇଟା ଥାଏ, କଣ୍ଡେନ୍ସର ପମ୍ପ ନଥାଏ, କାହିଁକି ନା କୁଲିଂ ଟାୱାର ଥାଏ। ତ ଏସବୁ ପମ୍ପର ଆଉଟଲେଟ୍ ସବୁ ଖୋଲା ଅଛି, ଇନ୍ ବି ଖୋଲା ଅଛି ୱାଲ୍। ତ ଏ ପମ୍ପ ଆମେ ଷ୍ଟାର୍ଟ କରିବା, ତ ପ୍ୟାନେଲରୁ ଯିବା। ପ୍ୟାନେଲ ଅନ୍ ଅଛି, ମୁଁ ବତଉଛି। ପ୍ୟାନେଲରେ ଲେଖା ହେଇଥିବ ପ୍ରାଇମେରୀ ପମ୍ପ। ଦେଖନ୍ତୁ, ପ୍ରାଇମେରୀ ପମ୍ପ ୱାନ୍, ୱାନ୍ରେ ଅନ୍ କଲେ ମତଲବ ଅଟୋ ମୋଡ଼ରେ ଚାଲିବ ଭିଏଫ୍ଡିରେ, ଟୁରେ ଅନ୍ କଲେ ମାନୁଆଲ ମୋଡ଼ରେ ଚାଲିବ। ତ ୱାନ୍ରେ ଅନ୍ ଅଛି। ଯେତେ ପମ୍ପ ଅନ୍ କରିବେ, ସେତେ ପମ୍ପ ଅନ୍ କରିପାରିବେ। ତ ଅନ୍ କରିବେ। ଅର୍ କାପାସିଟର ପ୍ୟାନେଲ ବି ଅନ୍ କରିବା ପାଇଁ ପଡ଼ିବ। କାପାସିଟର ଏୟାରକୁଲରେ ଆଡ଼ଭାନ୍ସ ଦେଇଛି ତ ଗୋଟେ ଗୋଟେରେ। ତ କାପାସିଟର ଫାଷ୍ଟ ଅନ୍ କରିକି ତାପରେ ପମ୍ପ ଅନ୍ କରିବ, primary pump. Primary pump on କଲା ପରେ ପମ୍ପ ଚାଲିଛି କି ନାହିଁ ଚେକ୍ କରିବ। ତାପରେ ସେକେଣ୍ଡାରୀ ପମ୍ପ, ଇଏ ହିଁ ସେକେଣ୍ଡାରୀ ପମ୍ପ, ଦେଖିପାରୁଥିବେ ସେକେଣ୍ଡାରୀ ପମ୍ପ। ସେକେଣ୍ଡାରୀ ପମ୍ପ ଆର ୱାଲ୍ ଏଇଠି ଅଛି, ଦେଖନ୍ତୁ। ଆର ସିଷ୍ଟମ ଇନ୍ ଆଉଟ୍ ସିଷ୍ଟମ ନାହିଁ, ଖାଲି ଇନ୍ ଅଛି, ଆଉଟ୍ ଉପରେ ଅଛି। ମେନ୍ ୱାଲ୍, ମେନ୍ ୱାଲ୍ ଯାଇଛି, ଦେଖିପାରୁଥିବେ। ଇନ୍ ଗୋଟେ, ଆଉଟ୍ ଗୋଟିଏ ୱାଲ୍, ଇନ୍ ଗୋଟିଏ ଅଛି। ଏ ଅନ୍ କରିବେ, ଦେଖନ୍ତୁ, ଏ ୱାଲ୍ ଅନ୍ କରିବେ। ଯେତେ ୱାଲ୍, ଇନଲେଟ୍ ୱାଲ୍ ଅନ୍ କରିବେ, ସେକେଣ୍ଡାରୀ ପମ୍ପ ଆଉଟଲେଟ୍ ୱାଲ୍ ଅନ୍ କରିବେ। ଆମେ ସବୁବେଳେ ଖୋଲା ରହେ, ଫିର୍ ବି ନୂଆ ଅପରେଟିଂ କଲେ ଚେକ୍ କରିବେ। ତାପରେ ପମ୍ପ ପ୍ୟାନେଲକୁ ଯିବେ। ପମ୍ପ ପ୍ୟାନେଲରେ ଏଠି ଟୁରେ ମାନୁଆଲ ଚଲା ହେଉଛି। ଟୁରେ ଅନ୍ କରି ଏ ଅନ୍ କରିବେ। ଏ ଅନ୍ କରିକି ଭିଏଫ୍ଡି ମୋଡ଼କୁ ଯିବେ। ଦେଖନ୍ତୁ, ଭିଏଫ୍ଡି ମାନୁଆଲରେ ଚଲେଇବେ, ମାନୁଆଲରେ ଚଲେଇ ପାରିବେ। ହ୍ୟାଣ୍ଡ ମୋଡ଼ରେ ଏ ନ ଚଲେଇବେ, ଅଟୋ ମୋଡ଼ରେ ତ ଅଟୋମେଟିକ୍ ଚାଲିବ ଭିଏଫ୍ଡି। ଏତିକି ହେଲା ପ୍ରୋସେସ୍। ସେକେଣ୍ଡାରୀ ପମ୍ପ ଅନ୍ ହେଲା ପରେ ତାପରେ ଚିଲର ପାଖକୁ ଯିବା। ପୁଣି ଚିଲର ପାଖକୁ ଯିବା। ଚିଲର ପାଖକୁ ଯିବା। ଏବେ ଚିଲର ଅନ୍ କରିବା ପାଇଁ, ଏବେ ଏୟାରକୁଲ୍ ଚିଲର କେମିତି ଅନ୍ କରିବା? ତ ସବୁ ଚିଲର ଏୟାରକୁଲ୍ରେ ଟିକେ ଅଲଗା ଅଲଗା ରୁହେ। ତ ଫାଷ୍ଟ ତମେ ବି ଗୋଟେ କଥା ମନେ ରଖିଥିବ, ଏୟାରକୁଲ୍ ଚିଲର ବି ଇନଲେଟ୍ ଆଉଟଲେଟ୍ ଥାଏ। ଚିଲ୍ ଲାଇନ୍, ଇଏ ଦୁଇଟା ଅନ୍ ରଖିବା ଦରକାର। ଇଏ ୱାଲ୍, ଇଏ ୱାଲ୍ ଅନ୍ କରିବା, ଫାଷ୍ଟ ୱାଲ୍ ଅନ୍ କରିବା ଦରକାର। ପୁଣି ଭିଡ଼ିଓ ଦେଖିକି ତମେ ପମ୍ପ ଅନ୍ କରିଦେଇଥିବ, ୱାଲ୍ ଅନ୍ କରିକି ଇଏ ଅନ୍ କରିନଥିବ ତ ଫାଟିଯିବ ପାଇପ୍ ଲାଇନ୍। ତ ସେଥିପାଇଁ ଇଏ ଇନଲେଟ୍ ଇଭାପୋରେଟର, ଆଉଟଲେଟ୍ ଇଭାପୋରେଟର ଦୁଇଟାଙ୍କ ୱାଲ୍ ଭଲ କିନି ଚେକ୍ ଚେକ୍ କରିବ। ଦେଖନ୍ତୁ, ଇଭାପୋରେଟ ଇନଲେଟ୍ ୱାଲ୍ ଇଭାପୋରେଟର, ଆଉଟଲେଟ୍ ୱାଲ୍ ଇଭାପୋରେଟ, ଏ ଦୁଇଟା ଚେକ୍ କରିବେ ଫାଷ୍ଟ। ଚେକ୍ କଲା ପରେ ତାପରେ ଯାଇ ପମ୍ପର ସବୁ ୱାଲ୍ ଅନ୍ କରିବେ, ଇନଲେଟ୍, ଆଉଟଲେଟ୍। ତାପରେ ଯାଇକି ପମ୍ପ ଚଲେଇବେ। ତାପରେ ଏଠି ନର୍ମାଲ ଚେକ୍ କରିବେ। ଚିଲରରେ କ'ଣ କ'ଣ ଚେକ୍ କରିବେ ନା, ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଏୟାରକୁଲ୍ ଚିଲର କ୍ୟାରିୟରର ଏଟା ହେଲା ଆଉଟଲେଟ୍ ଟେମ୍ପରେଚର ବତାଉଛି 5.9। ତ ଇନଲେଟ୍ ଟେମ୍ପରେଚର ଇଏ ବଟମ୍। ଇଏ ହେଲା ସେଟ୍ ପଏଣ୍ଟ, କେତେ ସେଟ୍ ପଏଣ୍ଟ ଅଛି ଆମର ସର୍କିଟ୍, ଦୁଇଟା ସର୍କିଟ୍ ଇଏ। ତ ଇଏ ଦେଖାଉଛି ସର୍କିଟ୍, ସର୍କିଟ୍ ୱାନ୍ରେ ସେଟ୍ ପଏଣ୍ଟ 6.0। ତ ଏଟା ହେଲା ଆମ୍ବିଏଣ୍ଟ ଟେମ୍ପରେଚର, ମତଲବ ଫ୍ୟାନ୍ ବାହାରର ଟେମ୍ପରେଚର ବତେଇବ ଏଠି ଫ୍ୟାନ୍। ଦେଖନ୍ତୁ ଏଠି। ତାପରେ ଏଟା ପ୍ରେସର, ଏ ପ୍ରେସର ଦେଖେଇବ। ଏଟା ପ୍ରେସର, ହାଇ ପ୍ରେସର କେତେ ରହୁଛି। ମତଲବ ଇଏ ହେଲା କଣ୍ଡେନ୍ସର ପ୍ରେସର ଚେକ୍ କରିବା ପାଇଁ। ସର୍କିଟ୍ ଏ, ସର୍କିଟ୍ ବି କଣ୍ଡେନ୍ସର ପ୍ରେସର ଚେକ୍ କରିବେ। ଦେଖନ୍ତୁ, और ଇଭାପୋରେଟର ପ୍ରେସର, ଗ୍ୟାସ୍ ପ୍ରେସର ଦେଖନ୍ତୁ। ଇଏ ବଟମ୍ ଚେକ୍ କରିପାରିବେ, ଏଇଥିରେ ଚେକ୍ କରିପାରିବେ କେତେ ଅଛି କ'ଣ ନାହିଁ ନର୍ମାଲ ଟାଇମ୍ରେ ପ୍ରେସର। ଇଏ ହେଲା ଇଭାପୋରେଟର ସର୍କିଟ୍ ବିର ପ୍ରେସର। ଦୁଇଟା ସର୍କିଟ୍ ତ ସେଥିପାଇଁ। ଏଟା ହେଲା ଆମର ରନିଂ ଆୱାର୍ସ, କେତେ ଆୱାର୍ସ ଚାଲିଛି ଚିଲର, ସର୍କିଟ୍ ଏରେ ବତାଉଛି। ଦେଖନ୍ତୁ, ସର୍କିଟ୍ ବିରେ ଏଇଥିରେ ବତାଉଛି, ଦେଖନ୍ତୁ। ତାପରେ ରହିଲା ଇଏ ଯେଉଁ ପ୍ରୋସେସ୍ ସବୁ ରହିଲା, ଆ ଦେହରେ ଆମେ ସବୁ କ'ଣ କରିପାରିବା ନା, ଏ ଯେଉଁ ପ୍ରୋସେସ୍ ଦେଖୁଛନ୍ତି ନା, ଏଥିରେ ଆମେ ମାନେ ସର୍କିଟ୍ର ପ୍ରେସର, ଆଲାରାମ ଆସିବ କେମିତି ରିସେଟ୍ କରିବା, ଆ ଦେହରେ ସବୁ ସର୍କିଟ୍ର ସବୁ ସେଟିଂ ସବୁ ଆରି ଭିତରେ ଅଛି। ତ ଆକୁ ଫାଷ୍ଟ ଆମେ ଅନ୍ କେମିତି କରିବା ଦେଖିବା। ତ ସ୍କିପ୍ କରୁଛି କଥାକୁ। ତ ଏଇଟା ହେଲା ବଟମ୍। ଏଇଟା ହୋଲ୍ଡ କରି ରଖିଲେ ଏଠି ଡିସପ୍ଲେରେ ବତେଇବ କେତେ ଆମକୁ on mode, zero on mode ବତେଇବ। ବତେଇଲା ପରେ ଏଣ୍ଟର ମାରିବେ। ଏ ଏଣ୍ଟର ମାରିଲା ପରେ, ଏ ଏଣ୍ଟର କିଛି ସମୟ ପରେ, 3 ମିନିଟ୍ ପରେ ଜଲ୍ଦି ହଉ, ଚିଲର ଆଉଟପୁଟ୍ ଦେବ ଏଠି ପିସିବି। ଆଉଟପୁଟ୍ ଦେଲା ପରେ ଏ କମ୍ପ୍ରେସର ଅନ୍ ଷ୍ଟାର୍ଟ, ଏକ ଗୋଟେ ପରେ ଗୋଟେ ଲୋଡ଼ରେ ପଡ଼ି ଅନ୍ ହେବ ସବୁ। ଏମିତି ହେଲା ପ୍ରୋସେସ୍ ଏୟାରକୁଲ୍ ଚିଲରର ଅନ୍ କରିବା। ଏଇଟା ହେଲା ପ୍ରୋସେସ୍। ଏତିକି ଚେକ୍ କରିକି ଏୟାରକୁଲ୍ ଚିଲର ଅନ୍ କରିପାରିବେ। ସର୍କିଟ୍ ବି ଦେଖିପାରିବେ, ଦୁଇଟା ସର୍କିଟ୍, ଗୋଟେ ସର୍କିଟ୍ରେ ଚାରି ଚାରିଟା କମ୍ପ୍ରେସର ଲାଗିଛି। ଏଇ ହେଲା ପ୍ରୋସେସ୍।